ଆପଣ କେବେ ଭାବିଛନ୍ତି କି, ଯେଉଁ ଅସୁରକୁ ସ୍ୱୟଂ ଦେବୀ ଦୁର୍ଗା ଯୁଦ୍ଧରେ ପରାସ୍ତ କରିଥିଲେ, ତାଙ୍କର ଜନ୍ମ କୌଣସି ଅସାଧାରଣ କୁଳରେ ହୋଇନଥିଲା, ବରଂ ଜଣେ ସ୍ୱର୍ଗର ଅପ୍ସରୀ ସୁନ୍ଦରୀ ଗର୍ଭରୁ ସେ ଜନ୍ମଗ୍ରହଣ କରିଥିଲେ। ଏହା ହେଉଛି ଏକ ଅଭିଶାପ, ଏକ ପ୍ରେମ ଏବଂ ଏପରି ଏକ ଜନ୍ମର କାହାଣୀ ଯାହା ଦେବତାମାନଙ୍କୁ ମଧ୍ୟ ଥରହର କରିଦେଇଥିଲା। ବହୁ ପ୍ରାଚୀନ ସମୟର କଥା। ସ୍ୱର୍ଗଲୋକରେ ଜଣେ ଅଦ୍ୱୈତ୍ୟ ରୂପବତୀ ଗନ୍ଧର୍ବ କନ୍ୟା ରହୁଥିଲେ। ତାଙ୍କର ସୌନ୍ଦର୍ଯ୍ୟ ଏତେ ଅଲୌକିକ ଥିଲା ଯେ ଅପ୍ସରାମାନେ ମଧ୍ୟ ତାଙ୍କ ସାମ୍ନାରେ ଫିକା ପଡ଼ିଯାଉଥିଲେ। ଦିନେ ସେ ନିଜ ସଖୀମାନଙ୍କ ସହ ଏକ ଶାନ୍ତ ବନର ସରୋବରରେ କ୍ରୀଡ଼ା କରୁଥିଲେ। ହସଖୁସି ଏବଂ ଜଳକ୍ରୀଡ଼ାରେ ସାରା ପରିବେଶ ପ୍ରକମ୍ପିତ ହେଉଥିଲା। ସେହି ସରୋବର କୂଳରେ ଜଣେ ମହାନ ତପସ୍ୱୀ ଋଷି ଗଭୀର ଧ୍ୟାନରେ ମଗ୍ନ ଥିଲେ। କନ୍ୟା ଜଣକ ଯେତେବେଳେ ତାଙ୍କୁ ଦେଖିଲେ, ତାଙ୍କ ମନରେ ଦୁଷ୍ଟାମି ଜାଗ୍ରତ ହେଲା। ସେ ଜାଣିଶୁଣି କାଦୁଅ ମିଶା ପାଣି ନିଜ ସଖୀମାନଙ୍କ ଉପରକୁ ଫିଙ୍ଗିବାକୁ ଲାଗିଲେ। କେଳୁ କେଳୁ ସେହି କାଦୁଅ ପାଣିର ଛିଟା ଯାଇ ଋଷିଙ୍କ ଦେହରେ ପଡ଼ିଲା। କାଦୁଅରେ ଋଷିଙ୍କ ଶରୀର ସମ୍ପୂର୍ଣ୍ଣ ଓଦା ହୋଇଗଲା ଏବଂ ବର୍ଷ ବର୍ଷର ତପସ୍ୟା ଏକ ମୁହୂର୍ତ୍ତରେ ଭଗ୍ନ ହୋଇଗଲା। ଋଷି ଆଖି ଖୋଲିଲେ। ତାଙ୍କ ଦୃଷ୍ଟିରେ କ୍ରୋଧର ଜ୍ୱାଳା ଥିଲା। ସେ କହିଲେ, ରେ ଚପଳା, ତୁ ଏହି ପବିତ୍ର ଜଳ କାଦୁଅରେ ଭରିଦେଲୁ। ଏହି ଆଚରଣ କୌଣସି ପଶୁ ସମାନ। ତେଣୁ ଆଜିଠାରୁ ତୁ ଏକ ମଇଁଷି ରୂପ ଧାରଣ କରିବୁ। ଅଭିଶାପ ଶୁଣି କନ୍ୟା ଭୟରେ ଥରିବାକୁ ଲାଗିଲେ। ସେ ଋଷିଙ୍କ ପାଦ ତଳେ ପଡ଼ିଗଲେ, କ୍ଷମା ପ୍ରାର୍ଥନା କଲେ। ଋଷିଙ୍କ ହୃଦୟ କିଛିଟା ତରଳିଲା। ସେ କହିଲେ, ମୋର ବଚନ ଅଟଳ, କିନ୍ତୁ ତୁ ଦିନରେ ସମ୍ପୂର୍ଣ୍ଣ ମଇଁଷି ରହିବୁ ଏବଂ ରାତିରେ ଅର୍ଦ୍ଧନାରୀ ହୋଇ ଓ ଅର୍ଦ୍ଧ ମଇଁଷି ରୂପ ଧାରଣ କରିବୁ। ଯେଉଁଦିନ ତୁ ସନ୍ତାନ ଜନ୍ମ ଦେବୁ, ସେହିଦିନ ହିଁ ଅଭିଶାପ ମୁକ୍ତି ପାଇବୁ। ଏହା କହି ଋଷି ବନ ମଧ୍ୟରେ ଅଦୃଶ୍ୟ ହୋଇଗଲେ। ସେହିଦିନଠାରୁ ସେ ମହିଷୀ ନାମରେ ପରିଚିତ ହେଲେ। ସମୟ ବିତିଗଲା। ଏକ ରାତିରେ ଅସୁରମାନଙ୍କର ପରାକ୍ରମୀ ରାଜା ରମ୍ଭ ଜଙ୍ଗଲରେ ଭ୍ରମଣ କରୁଥିଲେ। ହଠାତ୍ ତାଙ୍କ ନଜର ମହିଷୀଙ୍କ ଉପରେ ପଡ଼ିଲା। ଅଧା ସ୍ତ୍ରୀ, ଅଧା ମଇଁଷି। ସେ ଅଲୌକିକ ରୂପ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମହିଷୀ ନିଜର ସମସ୍ତ ଦୁଃଖ କାହାଣୀ ତାଙ୍କୁ ଶୁଣାଇଲେ। ରମ୍ଭ ତାଙ୍କ ସୌନ୍ଦର୍ଯ୍ୟ ଏବଂ କଷ୍ଟ ଦେଖି ପ୍ରଭାବିତ ହେଲେ। ଉଭୟ ବିବାହ କଲେ। କିଛି ଦିନ ପରେ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଆରମ୍ଭ ହେଲା। ସେହି ଯୁଦ୍ଧରେ ରମ୍ଭ ବୀରଗତି ପ୍ରାପ୍ତ ହେଲେ। ମହିଷୀ ସୁଖରେ ବୁଡ଼ିଗଲେ। ସେହି ବିଳାପ ସମୟରେ ହିଁ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ସେହି ବାଳକ ଅତି ଅଦ୍ଭୁତ ଥିଲା। ତାର ସ୍ୱରୂପ ଥିଲା ଅଧା ମଇଁଷି ଏବଂ ଅଧା ଅସୁର। ତା ଆଖିରେ ଏକ ଅସାଧାରଣ ଶକ୍ତିର ଚମକ ଥିଲା। ଯେତେବେଳେ ସେ ଚାହୁଁଥିଲେ ସମ୍ପୂର୍ଣ୍ଣ ଅସୁର ହୋଇପାରୁଥିଲେ ଏବଂ ଯେତେବେଳେ ଚାହୁଁଥିଲେ ସେ ଏକ ବିଶାଳ ମଇଁଷି ରୂପ ଧାରଣ କରିପାରୁଥିଲେ। ସେହି ବାଳକ ହିଁ ପରବର୍ତ୍ତୀ ସମୟରେ ମହିଷାସୁର ନାମରେ ପରିଚିତ ହେଲା। ଯଦି ଆପଣଙ୍କୁ ଏହିପରି ରହସ୍ୟମୟ ପୌରାଣିକ କାହାଣୀ ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ ଅଜଣା ରେଖାକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।